ନମସ୍କାର, ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ୍ତ। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିନେବା ମୁଖ୍ୟ ଖବର। ବର୍ଷା ପରେ ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରସଙ୍ଗ, କୃଷିମନ୍ତ୍ରୀଙ୍କ ସୂଚନା, ସାତ ଦିନରେ କ୍ଷତି ଭରଣା କରାଯିବ। ଫସଲ ନଷ୍ଟ ଯୋଗୁଁ ପୁଣି ବିଷ ପିଇଲେ ଚାଷୀ, ବାଲେଶ୍ୱରରେ ଚାଷୀ ଆତ୍ମହତ୍ୟା। ସୁକୁମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଗୁରୁତର ଥିବା ଯବାନ ଶହୀଦ। କାର୍ଯ୍ୟରେ ଅବହେଳା ପାଇଁ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ପାଟଣାଗଡ଼ ରେଳ ଷ୍ଟେସନ ନିକଟରୁ 24 ଦାଦନ ଶ୍ରମିକ ଉଦ୍ଧାର। ଏଥର ସମ୍ପୂର୍ଣ୍ଣ ଖବର। ଅଦିନିଆ ବର୍ଷା ପରେ ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରସଙ୍ଗକୁ ନେଇ ଆଜି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରାଯିବ, ତହସିଲଦାର ଓ ବିଡ଼ିଓଙ୍କ ଉପସ୍ଥିତିରେ ତଥ୍ୟ ସଂଗ୍ରହ ହେବ, ସମସ୍ତ ତଥ୍ୟକୁ ନେଇ ରିପୋର୍ଟ ପ୍ରସ୍ତୁତି ହେବ, ରିପୋର୍ଟକୁ ଭିତ୍ତି କରି ସାତ ଦିନ ଭିତରେ ଚାଷୀଙ୍କୁ କ୍ଷତି ଭରଣା କରାଯିବ। ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଫସଲହାନି ନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଫସଲ କ୍ଷୟକ୍ଷତି ଆକଳନ କରି ଆସନ୍ତା 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଚିଠିରେ ଉଲ୍ଲେଖ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଚଳିତ ନଭେମ୍ବର ମାସ 15-17 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ଲାଗି ରହିଥିଲା, ଯାହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଫସଲ ନଷ୍ଟ ହୋଇଛି। ତେଣୁ ସାତ ଦିନ ଭିତରେ 33% କିମ୍ବା ତଦୁର୍ଦ୍ଧ ଫସଲ କ୍ଷତି ନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆଜି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଓ ଋଣ ବୋଝରେ ଅତିଷ୍ଠ ହୋଇ ଜିତେନ୍ଦ୍ର ବିଶ୍ୱାଳ ନାମକ ଜଣେ ଚାଷୀ ବିଲରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ବାଲିଆପାଳ ଭାନପୁରରେ ଜିତେନ୍ଦ୍ର 3 ଏକର ଜମିରେ ଚାଷ କରିଥିଲେ, ମାତ୍ର ବର୍ଷା ଯୋଗୁଁ ଫସଲରେ ପାଣି ମାଡ଼ିଯାଇଥିଲା ଓ ଗଜା ହେବା ଆରମ୍ଭ ହୋଇଥିଲା। ଜିତେନ୍ଦ୍ର ଚାଷ କରିବା ପାଇଁ ହାତ ଉଧାରି ସହ ଏକ ସୋସାଇଟିରୁ ଋଣ କରିଥିଲେ। ଏହି କାରଣରୁ ମାନସିକ ଭାରସାମ୍ୟ ହରାଇ ଜିତେନ୍ଦ୍ର ଆଜି ସକାଳେ ବିଲରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମା ସୁକୁମା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଥିବା ଯବାନ ଶହୀଦ ହୋଇଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। ସୁକୁମା ଜିଲ୍ଲା ଅନ୍ତର୍ଗତ ଦର୍ଣ୍ଣାପାଲି ଏବଂ ଜଗରଗୁଣ୍ଡା କମ୍ବିଂ ଅପରେସନ୍ ଚାଲୁଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସିଆର୍ପିଏଫ୍ର 150 ବାଟାଲିୟନ୍ର ଜଣେ ଯବାନ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମାଓବାଦୀଙ୍କ କାର୍ଯ୍ୟକଳାପ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାର ଯୁବ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରୁଥିବା ବେଳେ ଏବେ କିଛି ମେଡିକାଲ ଅଫିସର ନିଜ କାର୍ଯ୍ୟରେ ଅବହେଳା କରୁଥିବା ଦେଖାଦେଇଛି। ଏନେଇ ଆଜି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ହେଲା ଅନୁପସ୍ଥିତ ରହିଥିବା 108 ଜଣ ମେଡିକାଲ ଅଫିସରଙ୍କ ନାଁରେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 30 ଦିନ ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ରେ ଦର୍ଶାଯାଇଛି। କାରଣ ନ ଦର୍ଶାଇଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ବଞ୍ଜାରୀ ଗାଁରୁ 24 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 6 ଶିଶୁ ଓ 7 ମହିଳା ଥିବାବେଳେ 11 ଜଣ ପୁରୁଷ ଶ୍ରମିକ ଉଦ୍ଧାର ହୋଇଛନ୍ତି। ସମସ୍ତଙ୍କୁ ଆନ୍ଧ୍ରପ୍ରଦେଶ ଚାଲାଣ କରାଯାଉଥିବା ସମୟରେ ହରିଶଙ୍କରପୁର ଅଞ୍ଚଳରୁ ପାଟଣାଗଡ଼ ପୋଲିସ ଉଦ୍ଧାର କରିଛି। ଏହା ସହିତ ଚାଲାଣ କରୁଥିବା ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଛି। ଗତକାଲି ରାୟଗଡ଼ା ରେଳ ଷ୍ଟେସନରୁ 17 ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲେ। ସମସ୍ତେ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯିବାବେଳେ ରେଳବାଇ ପୋଲିସ ଉଦ୍ଧାର କରିଥିଲା। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବର୍ଷା ପରେ ଚାଷ କ୍ଷୟକ୍ଷତି ରିପୋର୍ଟ ପ୍ରସଙ୍ଗ, କୃଷିମନ୍ତ୍ରୀଙ୍କ ସୂଚନା, ସାତ ଦିନରେ କ୍ଷତି ଭରଣା କରାଯିବ। ଫସଲ ନଷ୍ଟ ଯୋଗୁଁ ପୁଣି ବିଷ ପିଇଲେ ଚାଷୀ, ବାଲେଶ୍ୱରରେ ଚାଷୀଙ୍କ ଆତ୍ମହତ୍ୟା। ସୁକୁମାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଗୁରୁତର ଥିବା ଯବାନ ଶହୀଦ। କାର୍ଯ୍ୟରେ ଅବହେଳା ପାଇଁ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ପାଟଣାଗଡ଼ ରେଳ ଷ୍ଟେସନ ନିକଟରୁ 24 ଦାଦନ ଶ୍ରମିକ ଉଦ୍ଧାର। ଆଜିର ଖବର ଏଇଠି ରଖୁଛୁ। ଅଧିକ ଖବର ଶୁଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.radioodisha.com। ନମସ୍କାର।